ନମସ୍କାର, ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା ଖଣ୍ଡପଡ଼ା ପାଇଛି କେତେ ଆଉ ଖଣ୍ଡପଡ଼ା ହରାଇଛି କେତେ। ଆପଣ ଯଦି ବର୍ତ୍ତମାନରୁ ଅତୀତର ଭବିଷ୍ୟତକୁ ତର୍ଜମା କରିବେ, ତାହେଲେ ଦେଖିବେ ଖଣ୍ଡପଡ଼ା ତାର ଜୀବନ କାଳରେ ପାଇଛି କମ୍, ହରାଇଛି ବେଶୀ। ଏଥିପାଇଁ ହରାଇବାର ମାତ୍ରା ଅଧିକ, କାରଣ ଆପଣ ଦେଖିବେ ନିକଟ ଭବିଷ୍ୟତରେ ଖଣ୍ଡପଡ଼ାରେ ଆଇଟିଆଇ କଲେଜ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗ୍ରିଡ୍ ପର୍ଯ୍ୟନ୍ତ ଖଣ୍ଡପଡ଼ାରେ ସାଙ୍କସନ୍ ହେବା ସତ୍ତ୍ୱେ ମଧ୍ୟ ସ୍ଥାନାନ୍ତରିତ ହୋଇଯାଇଛି। ଏବେ ସବୁଠାରୁ ଚର୍ଚ୍ଚାରେ ଘିଅ ଢାଳିଛି ଖଣ୍ଡପଡ଼ାରେ ଥିବା ସବଜେଲକୁ ନେଇ, ଏବଂ ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଚିଠି କରିସାରିଛି ଯେ ଖଣ୍ଡପଡ଼ାରେ ଥିବା ସବଜେଲକୁ ନୟାଗଡ଼ ଜେଲ୍ ସହିତ ମିଶାଯିବ। ଯେଉଁ ଜେଲ୍ ଉପରେ ତିନି ତିନିଟା କୋର୍ଟ ନିର୍ଭରଶୀଳ ଅଛନ୍ତି, ସେଭଳି ଇଲାକାର ଏକ ଜେଲ୍କୁ ସ୍ଥାନାନ୍ତରିତ କରିବା କେତେ ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଆପଣମାନେ ବିଚାର କରିବା ଅପେକ୍ଷା ସରକାର ଭଲ ଭାବରେ ତର୍ଜମା କରନ୍ତୁ। କେଉଁ କାରଣରୁ ରାଜରାଜୁଡ଼ା ସମୟରୁ ଥିବା ଉପ କାରାଗାରକୁ କେଉଁ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି, କେଉଁ ହୀନ ଚକ୍ରାନ୍ତ କରି ଖଣ୍ଡପଡ଼ାରୁ ସବଜେଲକୁ ସ୍ଥାନାନ୍ତରିତ କରାଯାଉଛି, ନୟାଗଡ଼ ଜେଲ୍ ସହିତ ମର୍ଜ କରାଯାଉଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଏହିପରି ଭାବରେ ଗୋଟିକ ପରେ ଗୋଟିଏ ଖଣ୍ଡପଡ଼ା ହରାଇ ବସିବ। ଖଣ୍ଡପଡ଼ା ପାଇଲା କ'ଣ? ଖଣ୍ଡପଡ଼ାକୁ ମିଳିବା ପରିବର୍ତ୍ତେ ଧୀରେ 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 ଖଣ୍ଡପଡ଼ାକୁ ଶୋଷଣ କରାଯାଉଛି। ଏହା କେଉଁ ଷଡ଼ଯନ୍ତ୍ରକାରୀମାନଙ୍କର ଚାଲ, ଏହା ବର୍ତ୍ତମାନ ଜନମାନସରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁ ଜାଗାରୁ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମ, ସେ ଜାଗାକୁ କିଭଳି ଭାବରେ ଏକ ଉନ୍ନତ ମାନର ଗଢ଼ି ତୋଳିବା, ଖଣ୍ଡପଡ଼ାର ବଜାରକୁ କିପରି ଆମେ ଡେଭଲପ୍ କରିପାରିବା, ସେ ଦିଗରେ ସରକାର ଚିନ୍ତିତ ହୁଅନ୍ତୁ ଏବଂ ଖଣ୍ଡପଡ଼ାରେ 2 3ଟା ମାର୍କେଟ କମ୍ପ୍ଲେକ୍ସ କରନ୍ତୁ। କାରଣ ନୟାଗଡ଼ ଜିଲ୍ଲାରେ ସବୁଠାରୁ ବଡ଼ ଏନ୍ଏସି କୁହାଯାଉଥିବା, ସବୁଠାରୁ ବଡ଼ ଏନ୍ଏସି କୁହାଯାଉଥିବା ଖଣ୍ଡପଡ଼ା ଏନ୍ଏସିର କିଭଳି ଭାବରେ ଡେଭଲପ୍ ହୋଇପାରିବ, ସରକାର ଏ ଦିଗରେ ଚିନ୍ତା କରନ୍ତୁ। ଆପଣମାନେ ଦେଖିବେ ଏବେ ଯେଉଁ ନୂଆ ନୂଆ ଜେଲ୍ ମାନ ପ୍ରତିଷ୍ଠା କରାଯାଉଛି, ଏକ ନୂଆ ସଭ୍ୟତାର ନୂଆ ଷ୍ଟାଇଲରେ କରାଯାଉଛି, କିନ୍ତୁ ଖଣ୍ଡପଡ଼ାରେ ଥିବା ଜେଲ୍ ହେଉଛି ସର୍ବପୁରାତନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଜେଲ୍ରେ ସେତେବେଳେ ଥିବା ଯୋଦ୍ଧାମାନେ ଏବଂ ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ସେଇବେଳେ ଏଇ ଜେଲ୍ରେ ସେମାନେ ବନ୍ଦୀ ଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଏମର୍ଜେନ୍ସି ସମୟରେ ଥିବା ମିଶା ବନ୍ଦୀମାନେ ମଧ୍ୟ ଏଇ ଜେଲ୍ରେ ଅଟକ ଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ପୁରାତନ ଏ ଜେଲ୍। ଏଭଳି ଏକ ନିଷ୍ପତ୍ତିରୁ ସରକାର କମ୍ ସେ କମ୍ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପୁନର୍ବିଚାର କରନ୍ତୁ ଏବଂ ଉଠାଇବା ପରିବର୍ତ୍ତେ ଆକୁ ସୁନ୍ଦରୀକରଣ କରାଯାଉ। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।